ଦରଥି ଘାଟି ହେଉଛେ ସସ୍ମିତା, ନାକେ ବର୍ତ୍ତେଲ ଯାଉଛେ ମାଂସ। ପଇସା ନାଇଁ ନ ବୋଲି ହେଇ ନାଇଁ ପାରବାର ଚିକିତ୍ସା। କଳାହାଣ୍ଡି ତାରାପୁର ଗାଁର ସସ୍ମିତା ଚଣ୍ଡି, ବୟସ ମାତ୍ର 6 ବରଷ। ଯେନ୍ ବୟସଥି ସାଙ୍ଗମାନଙ୍କର ସାଙ୍ଗେ ଖେଲାକୁଦା କରିବା କଥା, ସେ ବୟସଥି ଦିହି ଖରାପ ତାଙ୍କର ଜୀବନର ମୋଡ଼ ବଦଳେଇ ଦେଇଛି। ଜନମ ବେଲୁ ହିଁ ନାକେ ତାଙ୍କର ବର୍ତ୍ତେଲ ଯାଉଛେ ମାଂସ। ବୟସ ଯେତେ ବଢ଼ୁଛେ ମାଂସ ସେତେ ବଢ଼ୁଛେ। ହେଥିଲାଗି ଠିକ୍ସେ ଦେଖି ନାଇଁ ପାରବାର ବେଲେ ନିଶ୍ୱାସ ବି ଠିକ୍ସେ ନେଇ ନେଇ ପାରବାର ସସ୍ମିତା। ସିଆଡ଼େ ଯେ ସ୍କୁଲକେ ଗଲେ ସ୍କୁଲ ପିଲାମାନେ ବି ଡରୁଛନ୍, ହେଥିଲାଗି ପଢ଼ି ନାଇଁ ପାରବାର ସସ୍ମିତା। ଏବେ ଖାସ୍ ପଇସାର ଲାଗି ହିଁ ସସ୍ମିତାର ଚିକିତ୍ସା ହେଇ ନାଇଁ ପାରବାର, ହେଥିଲାଗି ସହାୟତାର ଲାଗି ଗୁହାରି କରିଛନ୍ ତାଙ୍କର ବାପା ମା। ମାଂସବାଡ଼ି ଯାଇଛେ, ନିନାସ ନେଇ ପାରୁଛେ, ଆର୍ ଆଖିନେ ବି ଢାଗି ହଉଛେ, ଦେଖି ନେଇ ପାରୁଛେ, ପାଣି ବି ଆଣି ପାରୁଛେ ନି, ଘରେ ନା ଡୁଡ଼ମି ହେଲା ପରେ ହଉଛେ, ତାର ମା ବାପା ତେ ଭୋକେ ସରିଲା ପରେ ଯେ ଯେନ କମି ଗଲେ ଧାମି ଗଲେ ଆଣୁଛେ ଖୋଉଛେ, ନେଲେ ଭୋକେ ଶୋଉଛେ। ଲାଗିକିରି ମାଂସ ବଢ଼ି ଯେ ସେଥିର୍ ଲାଗି ନିନାସ ବି ନେଇ ପାର୍ବା, ଆର୍ ବୁଲାଲୁ ନା ବେଶୀ କଟକ ଦୁଇଥର ନେଇ କରି ଆସିଲୁ ନା, କଟକରେ ବି ନେଲା ପରେ ନିଜର ହାତରୁ ଏକା ଖର୍ଚ୍ଚା ହଉଛେ, ସରକାର କିଛି ବୁଝିବାର ନାହିଁ। ସସ୍ମିତାଙ୍କର ବାପା ଚୌବନ ଚଣ୍ଡି ଜଣେ ଦିନ ମଜୁରିଆ ଅନ୍, ଭୁତି କଲେ ଯେନ୍ ପଇସା ପାଏସନ୍ ସେଥିରେ ଘର ଚଲ୍ସି, ହେଥିରେ ଫେର ଝିର ଉଷକଷା। ସରକାର ମାଲାମାଲ ଯୋଜନା ବନେଇଥିବା ସତ୍ତ୍ୱେ ଏଇ ଜିଲ୍ଲାର ଯାଇଛନ୍ତି ଶକ୍ତି ଶିଳ୍ପ ଗୃହ ରାଷ୍ଟ୍ରମନ୍ତ୍ରୀ, କିନ୍ତୁ ତାଙ୍କ ବାସସ୍ଥାନ ଜିଲ୍ଲାରେ ଏଇଭଳିଆ ସରକାରର ଯୋଜନା ଫେଲ୍ ମାରିଥିବା ଦେଖିବାକୁ ମିଳୁଛି। ମୁଁ ପେପରରେ ପଢ଼ିଲି ତା ବିଷୟରେ, ସାଙ୍ଗେ ସାଙ୍ଗେ CDMOକୁ କହିଲି, CDMO କହିଲେ ଅତି ଶୀଘ୍ର ସେ ଲୋକକୁ ପଠାନ୍ତୁ ସାର୍, ମୁଁ ତାହାର ବିହିତ ବିଚାର କରିବି ଏବଂ ଯେଉଁଠି ଅପରେସନ୍ ହେବ ସେଠାରେ ଆମେ ନିହାତି ତାର ସୁବିଧା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସସ୍ମିତାକେ ଟିକେ ସହାୟତାର ହାତ ବଢ଼ିଲେ ତାଙ୍କର ଉଷକଷା ହେଇପାରତା, ଆରୁ ଏଇ 6 ବର୍ଷର ପିଲା ତାର ଆଗାମୀ ଭବିଷ୍ୟତ କଥା ବି ଚିନ୍ତା କରିପାରତା। ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲାହାଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।